ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ଅନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ତୋଳିବାକୁ ଋଣ ଦେବା ନେଇ ରାଜ୍ୟ ସରକାରଙ୍କ ଯୋଜନା ମୋ ଘରର ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। rhodisha.gov.in କିମ୍ବା ମୋ ଘର ୱେବସାଇଟ୍ ମାଧ୍ୟମରେ ଆଗ୍ରହୀ ବ୍ୟକ୍ତି ଆବେଦନ କରିପାରିବେ। ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିବାର ସୁବିଧା ମଧ୍ୟ ରହିଛି। ଆବେଦନ କରିବା ଲାଗି ଆବେଦନକାରୀଙ୍କ ନିଜ ନାମରେ ଘରବାଡ଼ି ରେକର୍ଡର ଜମି ପଟା, ଆଧାର କାର୍ଡ, ଯେକୌଣସି ପରିଚୟ ପତ୍ର ଦେବାକୁ ପଡ଼ିବ। ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ କ'ଣ ଏହି ମୋ ଘର ଯୋଜନା? କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ? ଏହି ଯୋଜନାରେ କେତେ ଟଙ୍କା ଦେବେ ସରକାର? କେମିତି କରିବେ ଆବେଦନ? ଆସନ୍ତୁ ଜାଣିବା ଡିଟେଲ୍ ଇନଫର୍ମେସନ୍। ମୋ ଘର ଯୋଜନା କ'ଣ? ମୋ ଘର ହେଉଛି ରାଜ୍ୟ ସରକାରଙ୍କ ଏକ ନୂଆ ଜନକଲ୍ୟାଣକାରୀ ଯୋଜନା। ଏହି ନୂଆ ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳର ବସବାସ କରୁଥିବା ଲୋକଙ୍କୁ ଘର ତିଆରି ଏବଂ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ସହାୟତା ପ୍ରଦାନ କରିବେ। ମୋ ଘର ଯୋଜନାରେ ଗ୍ରାମାଞ୍ଚଳ ଲୋକଙ୍କୁ ଘର ପାଇଁ ସବସିଡି ସହ ଋଣ ଯୋଗାଇବେ ରାଜ୍ୟ ସରକାର। କେଉଁମାନେ ଲାଭ ପାଇପାରିବେ? ନିଜ ପରିବାରର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଚାଲନ୍ତୁ ଜାଣିବା କାହାକୁ ଏହି ମୋ ଘର ମିଳିବ। ଯଦି ଗୋଟେ ପରିବାର କଚ୍ଚା ଘରେ କିମ୍ବା ଗୋଟେ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବେ, ଯଦି ପରିବାର ପୂର୍ବରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ଯଦି ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାର କିମ୍ବା ସରକାର ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚନ ଜମି କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। କେତେ ଟଙ୍କା ଦେବେ ସରକାର? ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାର ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30,000, ଏସ୍ସି କିମ୍ବା ଏସ୍ଟିଙ୍କୁ 40,000 ସବସିଡି ମିଳିବ। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55 ହଜାର, 2 ଓ 3 ଲକ୍ଷରେ 60 ହଜାର, 60 ଓ 70 ହଜାର ସବସିଡି ପାଇପାରିବେ। ପ୍ରଥମ ବର୍ଷକୁ ବାଦ୍ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ଅର୍ଥାତ୍ ପ୍ରଥମ ବର୍ଷ ଆପଣଙ୍କୁ କୌଣସି ଋଣ ପରିଶୋଧ କରିବା ପାଇଁ ପଡ଼ିବ ନାହିଁ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ 1000 ଟଙ୍କା ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କାର ବ୍ୟୟବରାଦ ରହିଛି। ତାହେଲେ କେମିତି ଆପଣମାନେ ଆବେଦନ କରିପାରିବେ? ଋଣ ପାଇବା ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଛି। ଆପଣମାନେ ସିମ୍ପଲି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଜୁନ୍ 16ରୁ ଆବେଦନ କାର୍ଯ୍ୟ ଆରମ୍ଭ ହେବ, ଅର୍ଥାତ୍ ଆଜିଠାରୁ ଆପଣମାନଙ୍କର ଆବେଦନ କାମ ଆରମ୍ଭ ହୋଇଯିବ। ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ଼, କେୱାଇସି ଡକୁମେଣ୍ଟ, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଯଦି ଆପଣ ଭିନ୍ନକ୍ଷମ ହେଇଥାନ୍ତି ତାହେଲେ ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। ଗୃହ ନିର୍ମାଣ ସ୍ତର ଅନୁସାରେ ଋଣ ରାଶି ଦୁଇରୁ ତିନି ପର୍ଯ୍ୟାୟରେ ପ୍ରଦାନ କରାଯିବ। ହିତାଧିକାରୀମାନେ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ। ଅର୍ଥାତ୍ ଯଦି ଆପଣମାନଙ୍କର 10 ବର୍ଷ ରହିଛି ଋଣ ସୁଝିବାର ସମୟ, ଯଦି ଆପଣମାନେ ଚାହିଁବେ ଗୋଟେ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ, 4 ବର୍ଷରେ ମଧ୍ୟ ଆପଣମାନଙ୍କ ଋଣ ସୁଝିପାରିବେ। ତାହେଲେ ଏହା ହିଁ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ଏଇଭଳିଆ ଅପଡେଟ୍ ଆଗକୁ ପାଇବା ପାଇଁ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ୍ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଗୁଡ଼ାକ ଆପଣମାନେ ପାଇପାରିବେ। ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖ ନେକ୍ସଟ।